ତେବେ ଆପଣଙ୍କ ପୁଅ ବର୍ତ୍ତମାନ କୋଉଠି ଅଛନ୍ତି କଣ କହୁଛନ୍ତି ଆପଣ ଦେବାରେ କିଛି ଖବର ରଖିଛନ୍ତି ନା ନାହିଁ ଜୀବନରେ ନାହିଁ ଜୀବନରେ ନାହିଁ ଗୋ ପଞ୍ଚାୟତକୁ ବାରମ୍ବାର ଦୌଡ଼ି ନୟାନ୍ତ ହେବା ପରେ ଏବେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ବୃଦ୍ଧ ଦମ୍ପତି ଏପରି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର ବମ୍ବେ ଛକ ବଜାର ସ୍ଥିତ ସର୍ବପୁରାତନ ଚିନିକଳ ପଛରେ ଥିବା ଶାନ୍ତି କଲୋନୀର ଗୌରଗୋପାଳ ବାନାର୍ଜୀ ଓ ରୂପା ବାନାର୍ଜୀଙ୍କ ଘରେ ସୂଚନାଯୋଗ୍ୟ ଯେ ଦୀର୍ଘ 10 ବର୍ଷ ତଳେ ତାଙ୍କ ପରିବାର କଷ୍ଟରେ ରହୁଥିଲେ ମଧ୍ୟ ଖୁସିରେ ଥିଲେ ହେଲେ ଝିଅର ବାହାଘର ଅନେକ କଷ୍ଟରେ ଏବଂ ଧାର କରଜ କରି କରିବା ପରେ ଅଚାନକ ଭାବେ ସେମାନଙ୍କ ପରିସ୍ଥିତି ଦୁଃଖପୂର୍ଣ୍ଣ ହୋଇପଡ଼ିଲା ଯାହାକି ତାଙ୍କର 20 ବର୍ଷର ପୁଅ କ୍ୟାନ୍ସର ପରି ଅସାଧ୍ୟ ରୋଗରେ ପୀଡ଼ିତ ହେବାରୁ ଦରିଦ୍ର ବାପା ମା ବନ୍ଧୁବର୍ଗ ଓ ଆତ୍ମୀୟ ଲୋକଙ୍କଠାରୁ ଧାର କରଜ କରିଲେ ଏପରିକି ନିଜେ ରହୁଥିବା ଭୂମିଖଣ୍ଡରୁ ମଧ୍ୟ ଅଧେ ବିକ୍ରି କରି ନିଜ ପୁଅକୁ ଭଲ କରିବା ପାଇଁ ଚେଷ୍ଟା କରିଥିଲେ କିନ୍ତୁ ଶେଷରେ ସବୁ ଚେଷ୍ଟାରେ ବିଫଳ ହୋଇ ନିଜ ପୁଅକୁ ହରାଇ ବସିଲେ ସେବେଠାରୁ ଏହି ଦୁହିଁଙ୍କ ଜୀବନ ଫିକା ପଡ଼ିଯାଇଥିବା ବେଳେ ଏମାନେ ଅଳିଏ ଖାଇଲେ ଆଉ ଅଳିଏ ଉପାସ ରହୁଛନ୍ତି ବହୁତ ଅସୁବିଧା ଆମର ଘର ଟିକେ ବି ନାହିଁ ଆଉ ରାସ୍ତା ବି ଟିକେ ନାହିଁ ରାସ୍ତା ଏକଦମ ପୁରା ନଟି ଆଉ ପାଇଖାନା ବି ନାହିଁ ପାଣି ବି ବହୁତ ଅସୁବିଧା ଆମର ପୁଅ ବି ନାହିଁ ବହୁତ ଅସୁବିଧା ଆମେ ବହୁତ ଅସୁବିଧାରେ ଚଳୁଛୁ ଆଉ ଭତ୍ତା ଗୋଟେ ମୋର ସ୍ୱାମୀ ପକେଇଥିଲି ଯେ ସେ ଭତ୍ତା ବି ଆସିଛି ନା ନାହିଁ ବି ଜାଣିନି ସେ ଭତ୍ତା ବି ପହଞ୍ଚିନି ଆମର ପାଖକୁ ନା ରୋଜଗାର ଆମର ମୋଟେ ନାହିଁ ଏଇ ଯେ ହାଟକୁ ଯାନ ପାଉଁଟି ଦୁଇଟା ଧରିକିରି କେତେ 50-100 ଟଙ୍କା ହୁଏ ସେଇଗାରେ କଂସୁ ରକମ ଏ ଛେଳି ଛୁଳା ରଖିକିରି କଂସୁ ରକମ ଚଳୁଛି ବହୁତ ଅସୁବିଧାରେ ଆମେ ରହିଛୁ ଛୁଆ ନାହିଁ 25 ବର୍ଷ ପୁଅ ଗୋଟେ ଝିଅ ଗୋଟେ ଝିଅକୁ ବାହା ଦେଇଛି 25 ବର୍ଷ ପୁଅ ଛାଡ଼ି ପଳେଇ ଚାଲିଗଲ ତେବେ ଆପଣଙ୍କ ପୁଅ ବର୍ତ୍ତମାନ କୋଉଠି ଅଛନ୍ତି କଣ କହୁଛନ୍ତି ଆପଣ କିଛି ଖବର ରଖିଛନ୍ତି ନା ନାହିଁ ଜୀବନରେ ନାହିଁ ଜୀବନରେ ନାହିଁ ଗୋ ତେବେ ପୁଅ ଥିବା ସମୟରେ ଖଣ୍ଡିଏ ମାଟି କାନ୍ଥ ସହ ଟାଇଲି ଘରଟିଏ କରିଥିଲେ ହେଲେ ଆଜି ଯାଏ ଅର୍ଥ ଅଭାବରୁ ସେହି ଘରକୁ ଆଉ ମରାମତି ମଧ୍ୟ କରିପାରୁନାହାନ୍ତି ସେପଟେ ଅସମୟରେ ପୁଅର ମୃତ୍ୟୁକୁ ସହ୍ୟ କରି ନ ପାରି ବାପା ଗୌରଗୋପାଳ ଦୁଃଖ ଓ ଚିନ୍ତାରେ ଶଯ୍ୟାଶାୟୀ ହୋଇ ରହିଥିଲେ ଆଉ ବର୍ତ୍ତମାନ ଟିକିଏ ସୁସ୍ଥ ହେବାରୁ ଲୋକଙ୍କ ଦୋକାନରୁ ପାଉଁରୁଟି ନେଇ ହାଟରେ ବିକ୍ରି କରି ଯାହା 2 ପଇସା ରୋଜଗାର କରନ୍ତି ସେ ସବୁ କିଛି ତାଙ୍କ ମେଡିସିନ ଖର୍ଚ୍ଚରେ ହିଁ ସରିଯାଏ ତେବେ ଏହି ପରିବାର ଟିକେ ସୁରକ୍ଷିତ ଭାବେ ରହିବା ପାଇଁ ବାରମ୍ବାର ଝାରପୋଖରିଆ ପଞ୍ଚାୟତକୁ ଦୌଡ଼ି ଦୌଡ଼ି ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଗୁହାରି କରିଥିଲେ ମଧ୍ୟ ସେମାନଙ୍କ ନିକଟରୁ କେବଳ ଆଶ୍ୱାସନା ମିଳୁଥିବା ବେଳେ ସରକାରୀ ପକ୍କା ଘରଟିଏ ମିଳିପାରିନାହିଁ ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଏହାର ସମାଧାନ କଲେ ଗରିବଙ୍କ ଭରସା ସରକାରଙ୍କ ପ୍ରତି ଅକ୍ଷୁର୍ଣ୍ଣ ରହିବ ବୋଲି ତାଙ୍କ ପଡ଼ୋଶୀ ଲୋକେ ପ୍ରକାଶ କରିଛନ୍ତି ଯୋଉ ଇସ୍ୟୁଟାକୁ ବାହାରୁଛନ୍ତି ଏଇଟା ବହୁତ ପୁରୁଣା ଇସ୍ୟୁ ଆକ୍ଚୁଆଲି 3ଟା ଟର୍ମ ହେଲାଣି ସରପଞ୍ଚ ସମିତି ସଭ୍ୟ ଆସିଲେ ବୋଲେ ଅନେକ ଥର ତାଙ୍କୁ ଆପ୍ରୋଚ୍ କରାଯାଇଛି କି ଯେହେତୁ ଅସହାୟ ଲୋକ ତାକୁ ଟିକେ କେମିତି ତାର ଘରକୁ ଯିବା ପାଇଁ ଟିକେ ରାସ୍ତା ଟିକେ ବନେଇ ଦିଆଯାଉ ମୁରୁମ୍ ଟିକେ ପକେଇ ଦିଅନ୍ତୁ କିମ୍ବା ତା ଘର ଟିକେ ବନେଇ ଦିଅନ୍ତୁ ତାକୁ ଟିକେ ଭତ୍ତା ଟିକେ କରିଦିଅନ୍ତୁ ଏସବୁ ଯେତିକି ବି ରିକ୍ୱେଷ୍ଟ ହେଇଛି ଆଜି ଯାଏ ସେ ପାଇଖାନା ଖଣ୍ଡେ ମଧ୍ୟ ପାଇପାରିଲା ନାହିଁ ତେବେ ସବୁଠୁ ଦୁଃଖର କଥା ଆଜ୍ଞା ଆପଣମାନେ ଜାଣିବା କଥା କି ସେ ଲୋକ ଯାହାକୁ ଆପଣ ଯାଇଥିଲେ ଏବେ 8 ବର୍ଷ ତଳେ ତାର ପୁଅଟେ କ୍ୟାନ୍ସର ରୋଗରେ ପୀଡ଼ିତ ହେଇକି ଆଉ ତାକୁ ଅନେକ ଚେଷ୍ଟା କରି ମଧ୍ୟ ସେମାନେ ବଞ୍ଚେଇ ପାରିଲେନି ପ୍ରାୟ 25 ବର୍ଷ ବୟସରେ ତାଙ୍କ ପୁଅଟାକୁ ସେ ହରାଇଲେ ଏବଂ ତାଙ୍କୁ ବଞ୍ଚେଇବା ଯେଉଁ 8 ଡେସିମିଲ୍ ତାଙ୍କର ଜାଗା ଥିଲା ସେ 8 ଡେସିମିଲ୍ରୁ 4 ଡେସିମିଲ୍ ଜାଗା ମଧ୍ୟ ସେମାନେ ସେ ଚିକିତ୍ସା ବାବଦରେ ବିକିକି ଖର୍ଚ୍ଚ କରିଦେଇଛନ୍ତି ତେବେ ଏବେ ତାଙ୍କର ନା ହିଁ ରୋଜଗାର ଅଛି ନା କୌଣସି ପନ୍ଥା ଅଛି ଯେ ସେମାନେ ଖାଇକି ବଞ୍ଚିବେ ତେଣୁ ଏଭଳି ସ୍ଥିତିରେ ଗୋଟେ ଶୁଣିବା ପାଇଁ ମିଳିଛି କ'ଣ ଗୋଟେ ଭତ୍ତା ଏବେ କରିଦେଇଛନ୍ତି ସରପଞ୍ଚ ଏବେ ଆସିଛନ୍ତି ତେବେ ଆଶା କରିବୁ କି ଯେଉଁ ଦୀର୍ଘ ଦିନରୁ ଯେଉଁ ପ୍ରୋବ୍ଲେମଟା ରହିଆସିଛି ତାଙ୍କ ପରିବାରରେ କମ୍ ସେ କମ୍ ତାଙ୍କ ଘରଟା ଟିକେ କରିଦେଲେ ଏବଂ ତାଙ୍କ ପାଇଁ ରାସ୍ତା ଟିକେ ବନେଇଦେଲେ ବା ସରକାରୀ ଆପଣଙ୍କର ପାଇଖାନା ଗୋଟେ କରିଦେଲେ ଯେଉଁଟା ସରକାରୀ ସ୍କିମ୍ ଭିତରେ ଆସୁଛି ସେଗୁଡ଼ା ଅତ୍ୟନ୍ତ ପକ୍ଷେ ତାଙ୍କୁ ସହାୟତା ଭାବରେ ଯୋଗାଇଦେଲେ ନିଶ୍ଚିତ ଭାବରେ ସେଇ ପରିବାରଟା କମ୍ ସେ କମ୍ ବଞ୍ଚିପାର ତେବେ ଏହି ବୃଦ୍ଧ ଦମ୍ପତିଙ୍କ ସମସ୍ୟା ବିଷୟରେ ସ୍ଥାନୀୟ ବିଧାୟକଙ୍କୁ ଅବଗତ କରାଇବା ପରେ ସେ ଏଥିପ୍ରତି ଦୃଷ୍ଟି ଦେଇ ଏହାର ସମାଧାନ ପାଇଁ ଯଥାଶୀଘ୍ର ଚେଷ୍ଟା କରିବେ ବୋଲି ପ୍ରକାଶ କରିଛନ୍ତି ଦେଖନ୍ତୁ ମୋ ପାଖକୁ ତ ଆପଣଙ୍କ ଜରିଆରେ ଇନଫର୍ମେସନ ମିଳିଲା ଗୋପାଳ ବାନାର୍ଜୀ
स्त्री रूपा बनर्जी दुई जन अच्छा गोपाल बनर्जी षाठी वर्ष पाखापाखि वाइफ अठावन वर्ष पाखापाखि गोटे मात्र छुआ था पुओ पिला से तो कैंसर डेथ कर झीव को बाह दे सारी घर बर्तमान सुधा प्रधानमंत्री आवास योजन मिलना जेहेतु मो कान को आता सुनिश्चित वीडियो को सहित आलोचना करी एसीसी लिस्ट अच्छी ना एडिशनल लिस्ट जो मागी से ना जदि नापी कलेक्टर सहित डिस्कसन करते आवास पटे पार मुझे चेष्टा कर जिला सारसकोणारू तपन कुमार दंडपाटों रिपोर्ट कोणार्क लाइव।